ରିଲିଜ୍ ପୂର୍ବରୁ ରେକର୍ଡ ଭାଙ୍ଗିଛି ଫିଲ୍ମ ପୁଷ୍ପା 2। ଭାରତୀୟ ସିନେମା ଜଗତରେ ନୂଆ କୀର୍ତ୍ତିମାନ ହାସଲ କରିଛି ଫିଲ୍ମ। ମାତ୍ର 12 ଘଣ୍ଟାରେ ସାରା ଦେଶରେ 3 ଲକ୍ଷରୁ ଅଧିକ ଟିକେଟ୍ ଆଡ଼ଭାନ୍ସ ବୁକିଂ ସରିଛି। ପ୍ରଥମ ଦିନ ସିନେମା ଦେଖିବାକୁ ଲକ୍ଷାଧିକ ଲୋକେ ଟିକେଟ୍ ବୁକିଂ କରିସାରିଛନ୍ତି, ଯାହା 10 କୋଟିକୁ ପାର କରିସାରିଛି। ଏହା ପୂର୍ବରୁ ଶାହରୁଖଙ୍କ ପଠାନ, ୟଶଙ୍କ KGF ଏବଂ ସନି ଦେଓଲଙ୍କ ଗଦର 2 ନାଁରେ ସବୁଠୁ ଅଧିକ ଆଡ଼ଭାନ୍ସ ଟିକେଟ୍ ବୁକିଂ ରେକର୍ଡ ହୋଇଥିବା ବେଳେ ପୁଷ୍ପା 2 ଏହି ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ସେପଟେ ସିନେମା ଟିକେଟ୍ ଦର ବି ବଢ଼ିଛି। ଭୁବନେଶ୍ୱରର ବିଭିନ୍ନ ସିନେମା ଥିଏଟର ଓ ମଲ୍ଟିପ୍ଲେକ୍ସରେ ଅନ୍ୟ ଫିଲ୍ମର ଦାମ 100ରୁ 200 ଟଙ୍କା ଭିତରେ ରହୁଥିବା ବେଳେ ବର୍ତ୍ତମାନ ତାହା 2 ଗୁଣା ହୋଇଛି। ଅର୍ଥାତ୍ ପୁଷ୍ପା 2ର ଟିକେଟ୍ 400 ଟଙ୍କାରୁ ଆରମ୍ଭ ହେଉଛି। ଖାଲି ଭୁବନେଶ୍ୱର ନୁହଁ, ଦେଶର ଅନେକ ସିନେମା ହଲ୍ରେ ଏମିତି ଅବସ୍ଥା। ଦିଲ୍ଲୀର କିଛି ମଲ୍ଟିପ୍ଲେକ୍ସରେ 2000ରୁ ଅଧିକ ଟଙ୍କା ରହିଛି ଟିକେଟ୍ ଦାମ। ତେଲେଙ୍ଗାନାରେ ସିଙ୍ଗଲ ସ୍କ୍ରିନ୍ର ସର୍ବୋଚ୍ଚ ଦାମ 150 ଟଙ୍କା ହେବା କଥା, କିନ୍ତୁ ପୁଷ୍ପା 2 ପାଇଁ ହଲ୍ ଟିକେଟ୍ ଦର ବଢ଼ାଇବାକୁ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ତେଲେଙ୍ଗାନା ମୁଖ୍ୟ ଶାସନ ସଚିବ ଏକ ଚିଠି ଜରିଆରେ ଏହି ଟିକେଟ୍ ପ୍ରାଇସ୍ ସର୍ବୋଚ୍ଚ 800 ଟଙ୍କା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁକୁ ଦେଖି ଅନୁମାନ କରିହେଉଛି ଯେ ପୁଷ୍ପା 2କୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ତେବେ ଦର୍ଶକମାନେ ଫିଲ୍ମର ଟିକେଟ୍ ମୂଲ୍ୟ ଅଧିକ ହେବା ଭାବି ଚିନ୍ତାରେ ମଧ୍ୟ ଅଛନ୍ତି। ଏଭଳି ପରିସ୍ଥିତିରେ 2 ରାଜ୍ୟ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସରକାର ଏକ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଏହି 2 ରାଜ୍ୟରେ ଟିକେଟ୍ ମୂଲ୍ୟ 600 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ହାର କେବଳ 4 ଦିନ ପାଇଁ ବୈଧ ରହିବ। ଫିଲ୍ମର ନିର୍ମାତା ବିତରକମାନେ ଟିକେଟ୍ ହାର ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ପୁଷ୍ପା 2 ଦି ରୁଲ୍ର ନିର୍ମାତାଙ୍କୁ ଫିଲ୍ମର ଟିକେଟ୍ ହାର ବୃଦ୍ଧି ପାଇଁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କଠାରୁ ଅନୁମତି ମିଳିଥିବା ଜଣାଯାଇଛି। ଜଣେ ବଡ଼ ବିତରକ କହିଛନ୍ତି ଯେ 2 ତେଲୁଗୁ ରାଜ୍ୟରେ ଟିକେଟ୍ ମୂଲ୍ୟ 600 ଟଙ୍କା ହେବ, କାରଣ ଏହି ବୃଦ୍ଧି ପାଇଁ ଉଭୟ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଏହା ତେଲୁଗୁ ଫିଲ୍ମ ପାଇଁ ସବୁଠାରୁ ମହଙ୍ଗା ଟିକେଟ୍ ମୂଲ୍ୟ ହେବ। ଉଭୟ ତେଲୁଗୁ ରାଜ୍ୟରେ ବିଶାଳ ଓପନିଂକୁ ଦୃଷ୍ଟିରେ ରଖି ଗୁରୁବାରରୁ ରବିବାର ପର୍ଯ୍ୟନ୍ତ 4 ଦିନ ପାଇଁ ଟିକେଟ୍ ମୂଲ୍ୟ ବୃଦ୍ଧି କରିବାକୁ ସରକାରୀ ଅନୁମତି ମିଳିଥିବା ଜଣାପଡ଼ିଛି। ଏହା ପୂର୍ବରୁ କଲ୍କି, ସାଲାର ଏବଂ ଦେବରା ପରି ବଡ଼ ବଡ଼ ତେଲୁଗୁ ଫିଲ୍ମ ମଧ୍ୟ ଏହିପରି ଅନୁମତି ପାଇଁ ଟିକେଟ୍ ମୂଲ୍ୟ ବୃଦ୍ଧି କରିଥିଲେ ଏବଂ ସେମାନଙ୍କ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 395 ରୁ 495 ଟଙ୍କା ମଧ୍ୟରେ ସ୍ଥିର ହୋଇଥିଲା। କିନ୍ତୁ ପୁଷ୍ପା 2 ଦି ରୁଲ୍ର ମାହୋଲକୁ ଦେଖି ଟିକେଟ୍ ମୂଲ୍ୟ 600 ଟଙ୍କା ରଖାଯାଇଛି। ତେବେ ଦେଖିବାକୁ ବାକି ରହିଲା ଫିଲ୍ମ ରିଲିଜ୍ ପରେ ମାହୋଲ କେମିତି ରହୁଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।